ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାଗୀରଥି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ସବକନସିୟସ୍ ମାଇଣ୍ଡର ଗୋଟିଏ ଖେଳ। ଅର୍ଥାତ୍ ସବକନସିୟସ୍ ମାଇଣ୍ଡ ଯାହା ଭାବେ, ତାହା ମଣିଷ ପାଇଯାଏ ମଧ୍ୟ। ତେଣୁ ସିକ୍ରେଟ୍ ବହିରେ ଲେଖା ହେଇଛି, ମଣିଷ ଯାହା ଭାବେ ସେ ପାଏ। ମୋ ଜୀବନରେ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଏଇ ୟୁନିଭର୍ସ ମୋତେ ଅନେକ କିଛି ଦେଇଛି। ସେଥିମଧ୍ୟରୁ ଗୋଟିଏ ସକ୍ସେସ୍ ଷ୍ଟୋରି ଆଜି ଶୁଣାଇବି। ଗତ ଡିସେମ୍ବର ମାସରେ ମୁଁ ଭୁବନେଶ୍ୱର ଯାଇଥିଲି। ଆଗରୁ ଭାବିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ 10-12ଟି ମୋଟିଭେସନାଲ୍ ବୁକ୍ସ କିଣିବା ପାଇଁ। କିନ୍ତୁ ସେଠାରେ ଦେଖିଲି ପ୍ରାଇସ୍ ରେଟ୍ରୁ 10% ଡିସକାଉଣ୍ଟରେ କେବଳ ବହି ବିକ୍ରୟ ହେଉଛି। ଅର୍ଥାତ୍ 200 ଟଙ୍କାର ବହିକୁ 180 ଟଙ୍କାରେ ମିଳୁଛି। ମୁଁ ଭାବିଲି, ମୁଁ ତ ଏବେ ଭୁବନେଶ୍ୱରରୁ ବ୍ୟାକ୍ କରୁନି, ଘରକୁ ଫେରିଲା ବେଳେ ସେହି ବହିତକ ନେଇଯାଇପାରେ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପଲାସପଲ୍ଲୀ ଫେରି ଆସିଲି। ସେଠାରେ ରାସ୍ତା କଡ଼ରେ ଜଣେ ବ୍ୟକ୍ତି କିଛି ବହି, କେତେ ଗୁଡ଼ାଏ ବହି ସାଉଁଟି ଥିବାର, ସଜାଉଥିବାର ମୁଁ ଦେଖିଲି। ସେଠାରେ ଗଲି, ଦେଖିଲି ଏକ୍ଜାକ୍ଟଲି ଯେଉଁ ବହି ଗୁଡ଼ାକ ପ୍ରତି ମୁଁ ଆକର୍ଷଣ କରୁଥିଲି, ଯେଉଁ ବହି ଗୁଡ଼ାକ ମୁଁ ପାଇବା ପାଇଁ ପ୍ରୟାସ କରିଥିଲି, ସେହି ବହି ଗୁଡ଼ାକ ସେଠାରେ ଉପଲବ୍ଧ। ଟ୍ରେନ୍ ଜର୍ଣ୍ଣି ବେଳେ ମୁଁ ଭାବୁଥିଲି, ବହି ଗୁଡ଼ାକ ଯଦି ଚ ମୋତେ ଡିସକାଉଣ୍ଟରେ ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା, ମୁଁ ଖୁସି ଅନୁଭବ କରନ୍ତି। କିନ୍ତୁ ଆସି ଦେଖିଲି ସେହି ପଲାସପଲ୍ଲୀରେ ବହି ଗୁଡ଼ାକକୁ କେତେ ରେଟ୍ ବୋଲି ପଚାରିବାରୁ ସେ ଏତେ ଗୁଡ଼ା ବହି ଦିଅନ୍ତୁ। ମୁଁ ସେଥିମଧ୍ୟରୁ 12ଟି ମୋଟିଭେସନାଲ୍ ବହି ବାଛିଲି ଆଉ ରେଟ୍ ପଚାରିଲି ଯେ ଏ ବହି ଗୁଡ଼ାକର ରେଟ୍ କେତେ? ସେ କହିଲେ, ସବୁ ବହିକୁ ମୋତେ କେବଳ 180 ଟଙ୍କା ଦେଇଦିଅ। ମୁଁ ବହୁତ ଖୁସିରେ ସେ ପଇସା ତକ ସେହି ସେଲରଙ୍କୁ ଦେଇଦେଲି ଆଉ ସେହି ବହି ଗୁଡ଼ାକକୁ ନେଇ ଆସିଲି। କେବଳ 180 ଟଙ୍କାରେ 12ଟି ମୋଟିଭେସନାଲ୍ ବୁକ୍, ଯାହାର ଏକ୍ଜାକ୍ଟଲି ପ୍ରାଇସ୍, ଅର୍ଥାତ୍ ପ୍ରାଇସ୍ ରେଟ୍ ହେଉଛି ପ୍ରାୟ 2500ରୁ 3000 ଟଙ୍କା, ମୁଁ କେବଳ 180ରେ ସେହି ବହିତକ ପାଇ ବହୁତ ଆନନ୍ଦରେ ଘରକୁ ଫେରିଲି। ଏହା କ'ଣ ମୋ ପାଇଁ ମିରାକଲ୍ସ ନୁହଁ କି? ଏଣୁ ଫ୍ରେଣ୍ଡସ୍, ମଣିଷ ଯାହା ଭାବେ ତାହା ପାଇଯାଏ ମଧ୍ୟ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।